सज होइछि बेदी ना थिला रोशनी ना फुटिथिला बाण ना आसीथिले बरजात्री थाना रे विवाह कले प्रेमी जुगल एभळी नियारा दृश्य देखिबाकु मिलिछि केन्दुझर जिला रामचंद्रपुर थाना परिसर रे ग्रामवासी ओ ओकिलंक मध्यस्थता रे थाना रे विवाह कले प्रेमी जुगल प्रेमिकांकु शंखा ओ सिंदूर पिंधाइ धर्म पत्नी भाबे ग्रहण कले प्रेमिक ଆମ ଭିତରେ ଯାହା ବି ବିବାଦ ହେଇଥିଲା ଆଜି ସବୁ ତାର ସମାଧାନ ହେଇଯାଇଛି ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ପୋଲିସ ସବୁ ମିଡ଼ିଆ ମୋତେ ସାହାଯ୍ୟ କରିଛନ୍ତି ପୋଲିସ ସାହାଯ୍ୟ କରିଛନ୍ତି ଆଉ ଯେଉଁ ମୋ ଓକିଲ ଆମର ଆସିଛନ୍ତି ମୁଁ ଯାହାକୁ ଭଲ ପାଉ ତାଙ୍କ ସେଥିରେ ସେ ସାର୍ ତାଙ୍କର ବି ବହୁତ ଅବଦାନ ଅଛି ତ ସମସ୍ତ ସାହାଯ୍ୟ କରିବା ମୁଁ ଆଜି ନ୍ୟାୟ ପାଇଛି ମୁଁ ଯାହାକୁ ଭଲ ପାଉଥିଲି ଏତେ ଦୂରରୁ ଆସିକି ଏ ଜାଗାରେ ପହଞ୍ଚିଲି ଆଜି ମୁଁ ତାଙ୍କୁ ପାଇଛି କଥାଟା ବହୁତ ସାରା ଇସ୍ୟୁ ହେଲା ଚାରିଆଡ଼େ ଭାଇରାଲ ହେଲା ଦେନ୍ ମୁଁ ସେଥିପାଇଁ ଘରୁ ବାହାରି ପଡ଼ିଥିଲି ନିଜେ ନିଜେ ମାଇଣ୍ଡ କ୍ରିଏଟ୍ କଲେ କି ଜିନିଷଟା ଯେମିତି ସଲ୍ଭ ହେବ ସେଇଭଳିଆ ଭାବରେ ମାଜି ସେସବୁ କିଛି ନାହିଁ ସେଇଟା ଅଲଗା କଥା ଥିଲା ଘର ଲୋକ କ'ଣ କରିଥିଲେ କ'ଣ ନାହିଁ ସେଇଟା ମୁଁ କହିବିନି ବଟ୍ ମୁଁ ଯାହାକୁ ଭଲ ପାଇଥିଲି ମୁଁ ତାଙ୍କ ପାଇଁ ଆଜି ତାଙ୍କ ପାଖରେ ଆସିକି ଠିଆ ହେବି ରାଜଧାନୀରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ ଗୋଟିଏ ଦୋକାନରେ ଏକାଠି କାମ କରିବା ବେଳେ ଦୁହେଁ ଦୁହିଁକୁ ଭଲ ପାଇଥିଲେ ଏହାପରେ ପ୍ରେମିକ ଜଣକ ନିଜ ଗାଁକୁ ଚାଲିଯାଇଥିଲେ ଏବଂ ପରିବାର ଲୋକେ ସେଠାରେ ତାଙ୍କର ବିବାହ କରିବାକୁ ଚକ୍ରାନ୍ତ କରୁଥିବା ବେଳେ ପ୍ରେମିକା ଜଣକ ହାଜର ହୋଇଯାଇଥିଲେ ଆଉ ଶେଷରେ ଥାନାରେ ଯାଇ ପହଞ୍ଚିଥିଲା ମାମଲା ରାମଚନ୍ଦ୍ରପୁର ଥାନାର ଜଣେ ଓକିଲଙ୍କ ମଧ୍ୟସ୍ଥତାରେ ଏହି ବିବାହ ସମ୍ପନ୍ନ ହୋଇଛି ବର୍ଷେ ଆଗରୁ ସେ ପିଲା ସହିତ ସମ୍ପର୍କ ରଖିଥିଲା ଆଉ ସେ ଗାଁର ବର୍ତ୍ତମାନ ଯେତେବେଳେ ସେ ଆଉ ଗୋଟିଏ ଝିଅକୁ ଆଣିକି ସେ ପିଲାକୁ ବାହା କରିବା ପାଇଁ ତା ପରିବାର ଚାହିଁଲେ ଏ ଝିଅଟି ଆସି ଗାଁର ସହାୟତା ମାଗିଥିଲା ଆଉ ଗାଁ ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା ସେ ଝିଅଟିକୁ ଥଇଥାନ କରିବାର ଆଉ ବର୍ତ୍ତମାନ ଯାହା ହଉ ଆମର ଥାନା ବନ୍ଦିତା ମ୍ୟାଡ଼ାମଙ୍କ ଦ୍ୱାରା ଝିଅଟିକୁ ଥଇଥାନ କରାହେଇଛି ଗାଁବାଲାଙ୍କର ସହଯୋଗ ବି ଅଛି ସେଥିପାଇଁ ଗାଁ ଲୋକମାନେ ବହୁତ ଖୁସି ଆପଣ ସୋସିଆଲ ମିଡ଼ିଆରେ ବିଭିନ୍ନ ଖବର ପାଇଲେ ଯେ ଏଇଭଳିଆ ଗୋଟେ ଘଟଣା ଘଟିଛି ଆମ ରାମଚନ୍ଦ୍ର ପୋଲିସ ଷ୍ଟେସନରେ ମୋ ନଜର ବି ଥିଲା ଏ ସମୟରେ ତାପରେ ଯେହେତୁ ମୁଁ ଲୋକାଲ ଲୋକ ମୋତେ ସେ ପିଲାଟି ଯୋଗସୂତ୍ର କଲା ତା'ର ମାନେ ପ୍ରୋଟେକ୍ସନ୍ ପାଇଁ ଯେ ମୋତେ କେମିତି ଆପଣ ନିରାପଦ ଦିଆଯାଉ ମୁଁ ଯେହେତୁ ମେଚ୍ୟୁର୍ଡ଼ ମୁଁ ବିବାହ କରିବା ପାଇଁ ଚାହୁଁଛି ମୋର ଲଭ୍ ମ୍ୟାରେଜ୍ ଚାହୁଁଛି ମୁଁ ତାଙ୍କୁ ତାଙ୍କ ସହଯୋଗ କଲି ତାପରେ ତାଙ୍କୁ ଆସି ତାଙ୍କ ଥାନାରେ ତାଙ୍କ ପ୍ରଡ୍ୟୁସ୍ କଲି କହିଲେ ତାଙ୍କ ଉଭୟ ପ୍ରକାର ସହମତି ଭିତରେ ତାଙ୍କ ସହମତି କରାଗଲା ସାକାର ହେଲା ପ୍ରେମ ଉଭୟ ଉଭୟଙ୍କୁ ମନ ଦେଇଥିଲେ ଆଉ ବିବାହ ପାଇଁ ପ୍ରତିଶ୍ରୁତି ଶେଷରେ ସମସ୍ତ ବାଧାକୁ ଏଡ଼ାଇ ଉଭୟେ ସାତ ଜନ୍ମର ସାଥୀ ହୋଇଛନ୍ତି କେନ୍ଦୁଝର ଘସିପୁରାରୁ ଅଭିନାଶ ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍